ଆରେ କଣ ଭାଇ ବସୁଛନ୍ତି ଭାଇ? ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ ଭାଇ। କୁଆଡେ ଆସିଥିଲ? କଣ ଭାଇ କଣ ଛାଇ ତଳ ଦେଖିକି ବସିଲ ନା କଣ? କଣ କରିବା ଭାଇ, ଖରା ତ ଆରମ୍ଭ ହେଇଗଲା। ଛାଇ ତ ଖୋଜିବା, ଛାଇ ଖୋଜିବା ନ୍ୟାଚୁରାଲ ଛାଇରେ ରହିଲେ ଟିକେ ଭଲ। ହେଲେ ଏବେ ସିନା ଗଛ ତଳେ ବଇଛ ବୋଲି, କିନ୍ତୁ ଆଉ ତ ଗଛ ତଳ ତ ପଳେଇଲା ପରେ ଯୋଉ ଖରା ସେଇ ଖରା। ଆଉ କଣ କରିବା ଆମେ କେମିତି ଖରାରେ ବୁଲୁ ନା କଣ? କାଇଁ ଖରାରେ ବୁଲିବ? ଆଉ ଖରାରେ ବଞ୍ଚିବା ପାଇଁ ଗୋଟେ ଗାଡି ନିଅ, କାର ନିଅ। କାର ନେଇକି କଣ ଘରେ ରଖୁ ନା କଣ? କାଇଁ ଘରେ ରଖିବ? ଆଉ ଘରେ ରଖିବ, ହଁ ବାହାରେ ଚଲେଇବ, ହଁ ଯାହା ଇଚ୍ଛା ସେଇଆ କରିବ, ସିଏ ତମକୁ ପଇସା ଦବ। ସିଏ ଆମକୁ ପଇସା ଦବ? ସିଏ ତମକୁ ମାନେ ଏମିତି କଣ ଏମିତି ଗାଡି ଦବା? ମାର୍କେଟରେ ସବୁଠୁ ହିଟ୍ ଗାଡି ନଉନ କଣ? ସୁଇଫ୍ଟ ଡିଜାୟାର, VXI। କଣ ଡିଜାୟାର VXI ତ? ହେଲେ ଇଏ କଣ ମାନେ VXI ଟା କଣ? VXI ପେଟ୍ରୋଲ ୱିଥ CNG କରୁଛି। ପେଟ୍ରୋଲ ବି CNG ରଖିଛ? କମର୍ସିଆଲ ନମ୍ବରରେ ଅଛି। ଆ ଗଲା ସେଥିପାଇଁ ହେଲେ କହିଦେଲ ପଇସା ତ। 2400 ଗାଡି ତମେ ଓଲାରେ ରଖ, ଉବେରରେ ପୁରାଅ, ଯୋଉଠି ଯାହା ଟ୍ରାଭେଲ୍ସ ଲଗାଅ, ଯୋଉଠି ତ ପୁରେଇବ ସେଠୁ ପଇସା ବାହାରିବ। ପଇସା ବାହାରିବ ନା? ଆଉ ଗଲା ଭାଇ ଚିନ୍ତା ଦୂର କରିଦେଲ। ନିଶ୍ଚିତ। ଯଦି କହ କେତେରେ ଦବ କହିଲ ଦେଖିଆ? 6,90,000। ନେଗୋସିଏସନ ଟିକେ କରିବନି? କରିବି, କରିବି। ଫାଇନାନ୍ସ କରିଦବ? କେମିତି କରିବିନି, ନିଶ୍ଚୟ କରିବି। କରିଦବ? ହଁ, 1,00,000 ଟଙ୍କା ଖଣ୍ଡେ ଦେଲେ ହବ? ନିଶ୍ଚୟ ହବ। 1.5 ଲକ୍ଷ, 1,00,000 ଦେଲେ ହେଇଯିବ ଆଉ ନା? ଖାଲି ଗୋଟେ ରଖିଛ ନା ଆଉ କଣ ରଖିଛ? କଣ ତା ପଛକୁ ପୁଣି ରଖିଛି? ତା ପଛକୁ ପୁଣି ରଖିଛ? ଇଏ ଦବ ବି ଯେତିକି, ନବ ବି ସେତିକି। ଦବ ଯେତିକି, ନବ ଯେତିକି। କେବେ ଗାଡା ବା? ଏଇଟା ହେଲା ସେଇ ପେଟ୍ରୋଲ CNG 2020 ର। 20 ର? ହେଲେ ଆକୁ କେତେ ରଖିଛ? ତମେ ଆକୁ ଘରେ ଥୋଇଲେ ବି ପ୍ରାଇଭେଟ ନମ୍ବର, ପ୍ରାଇଭେଟ ୟୁଜ କରିପାରିବ। ଦେଇପାରିବ। ଆଉ ଯଦି କମର୍ସିଆଲ ୟୁଜ କରିବ ପଇସା ନେଇପାରିବ ମଧ୍ୟ ନାଇଁ କି? ଠିକ ଅଛି। ହେଲେ ଇଏ ହେଲେ ମାଇଲେଜ କେତେ? 30 ଦବ? ଆଉ ପ୍ରାଇସିଂ କେତେ ରଖିଛ? ପ୍ରାଇସିଂ ୟାର ଅଛି 4,70,000। 70,000 ନା? ହେଲେ ଏଇଟା ଦେଲ ଯେ ସ୍କୁଲ ଫୁଲ ଲଗେଇବା କଣ ଇନକମ କରିବା ଗାଡି ରଖିଛ? ସ୍କୁଲ ହଉ, ଗୋଟେ 10 ଜଣିଆ ଗୋଟେ ବରଯାତ୍ରୀ ଭଡା ଏବେ କରୁନ, ମନା କଲା ଯେ କଣ ରଖିଛି? ଟାଟାର ମ୍ୟାଜିକ ଏକ୍ସପ୍ରେସ। ମ୍ୟାଜିକ ଏକ୍ସପ୍ରେସ 2023 ର ଡିଜେଲ। ହେଲେ ଭାଇ ଏଟା ମାର୍କେଟ ସାରା ଭାଇ ଖୋଜୁଛନ୍ତି କାହା ପାଖରେ ମିଳୁନି? ସେଇ ତ ଆମେ ତ ଆମ ନାଁ ପରା, ଯାହା ଆମେ ନା ୟୁନିକ, ଆଉ ଗାଡି ରଖିବୁ ୟୁନିକ ନାଇଁ କି? ହେଲେ ପ୍ରାଇସିଂ ଟା କେତେ ଦବା? ସେଇ 4,70,000। ସେଇ 4,70,000? ହେଲେ ଡାଉନ ପେମେଣ୍ଟ ସେଇ 1,00,000 1.5 ଲକ୍ଷ? ସେଇ 1,00,000 1.5 ଲକ୍ଷ ଦେଲେ ହେଇଯିବ? ଯେମିତି ୟୁଜ କରୁଛ କର ତ। ଆ ଭିତରେ ସ୍କୁଲ ପିଲାଙ୍କୁ ବୁହ, ରାତିରେ ବରଯାତ୍ରୀ ବୁହ, କି ଶୀତ ସିଜିନ ଆସିଗଲା ପରେ ପିକନିକ ଯାହା କରୁଛ କର। ସିଜନ କେବଳ ସେ ତମକୁ ଦବ, ନବନି କିଛି ନା? ଠିକ।